ରୂପେ ଗୋଟେ କର୍ପୋରେଟ ଉତ୍ଥାନ ହେଲା ପରେ କିଛି ମୂର୍ଖମାନଙ୍କୁ ସେମାନେ ରଖନ୍ତି, କାରଣ ମୂର୍ଖମାନେ ତାଙ୍କ ଉପରେ ହାତ ଟେକିବେ, ସେଇ ହାତ ଟେକା ଗଭର୍ଣ୍ଣମେଣ୍ଟ ଏଇଟା ଚାଲିଛି। ସରକାର ଇଏ ଗୋଟେ ହେଉଛି କର୍ପୋରେଟ ଗଭର୍ଣ୍ଣାନ୍ସ, ଇଏ ଗୋଟେ ଲୋକଙ୍କ ସରକାର ନୁହେଁ। ଆପଣ ଯୋଉଟା ଭାବୁଛନ୍ତି ଏଇଟା ଲୋକଙ୍କ ପାଇଁ କିଛି କାମ କରିବ, ଲୋକଙ୍କ ପାଇଁ କିଛି ସେବା ସମୃଦ୍ଧି କରିବ, ଏଇଟା ଓଡ଼ିଶାରେ ହେଇପାରିବ ନାହିଁ। ସେଟା ଆମେ ଗୋଟେ ନବୀନ ସରକାରକୁ ଏଇଥିପାଇଁ ଆମେ ହଟେଇଲୁ, ଯେତେବେଳେ ସିଏ ଏତେ ଗୁଡ଼ାଏ ଜିନିଷ କଲା, ଗୋଟେ ଏତେ ହକ୍ କଲା, ଏତେ ଭଲମନ୍ଦ ଆଣିଲା, ଏତେ ଓଡ଼ିଶା ଏନ୍କ୍ଲେଭ୍ କଲା, ଭଲମନ୍ଦ କଲା, ତାକୁ ହଟେଇବାର କାରଣ ହେଉଛି ଯେ ତାର କର୍ପୋରେଟଗତ ସମୃଦ୍ଧି ନବୀନ ପଟ୍ଟନାୟକ କିଛି ଦେଇପାରିଲେ ନାହିଁ। ଓଡ଼ିଶାରେ ଗୋଟେ ସମୃଦ୍ଧି ରାଜ୍ୟ କରିବା ପାଇଁ ଆମର ସେ ଚେଷ୍ଟା ନାହିଁ। ସରକାର ଇଏ ଗୋଟେ ହେଉଛି କର୍ପୋରେଟ ଗଭର୍ଣ୍ଣାନ୍ସ, ଇଏ ଗୋଟେ ଲୋକଙ୍କ ସରକାର ନୁହେଁ। ଆପଣ ଯୋଉଟା ଭାବୁଛନ୍ତି ଏଇଟା ଲୋକଙ୍କ ପାଇଁ କିଛି କାମ କରିବ, ଲୋକଙ୍କ ପାଇଁ କିଛି ସେବା ସମୃଦ୍ଧି କରିବ, ଏଇଟା ଓଡ଼ିଶାରେ ହେଇପାରିବ ନାହିଁ। ତେଣୁ ଲୋକମାନେ ଯେତେବେଳେ ଅବହେଳିତ ହେଉଛନ୍ତି, ଲୋକମାନେ ଯେତେବେଳେ ଅଶିକ୍ଷାରେ ଦାରିଦ୍ରତାରେ ସହୁଛନ୍ତି, ତାଙ୍କୁ କିଏ ତାଙ୍କୁ ସ୍ୱାବଲମ୍ବନଶୀଳ କରିବ? ମୋ କହିବା କଥା ଲୋକଙ୍କର ଫଣ୍ଡାମେଣ୍ଟାଲ ମେରିଟ୍ସଟା ବର୍ତ୍ତମାନ ଅବଲୁପ୍ତ ହେଇଛି, ଲୋକମାନେ ଆଉ ନିଜର ଚିନ୍ତାରେ ନାହାନ୍ତି। ତେଣୁ ଏଠି କିଏ କରିବ? ଓଡ଼ିଶାକୁ ଗୋଟେ ଭଲ ରାଜ୍ୟ କରିବା ପାଇଁ, ଓଡ଼ିଶାରେ ଗୋଟେ ସମୃଦ୍ଧି ରାଜ୍ୟ କରିବା ପାଇଁ ଆମର ସେ ଚେଷ୍ଟା ନାହିଁ। ତେଣୁ ଆମେ ଗୋଟେ ସାଧନର ପ୍ରକ୍ରିୟା ଆମେ ତଫାତ କରିଦେଇଛୁ। ତଫାତ କାହିଁକି କରିଛେ? ଯେହେତୁ ଆମେ ଗୋଟେ ନବୀନ ସରକାରକୁ ଏଇଥିପାଇଁ ଆମେ ହଟେଇଲୁ, ଯେତେବେଳେ ସିଏ ଏତେ ଗୁଡ଼ାଏ ଜିନିଷ କଲା, ଗୋଟେ ଏତେ ହକ୍ କଲା, ଏତେ ଭଲମନ୍ଦ ଆଣିଲା, ଏତେ ଓଡ଼ିଶା ଏନ୍କ୍ଲେଭ୍ କଲା, ଭଲମନ୍ଦ କଲା, ତାକୁ ହଟେଇବାର କାରଣ ହେଉଛି ଯେ ତାର କର୍ପୋରେଟଗତ ସମୃଦ୍ଧି ନବୀନ ପଟ୍ଟନାୟକ କିଛି ଦେଇପାରିଲେ ନାହିଁ। ତେଣୁ ନବୀନ ପଟ୍ଟନାୟକ ତାଙ୍କ ପକେଟରେ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ରଖିପାରିଲେନି, ସେଥିପାଇଁ ନବୀନ ପଟ୍ଟନାୟକ ହଟେଇ ଦିଆଗଲା, ତାଙ୍କ ସରକାର ଆସିଲେ। ତେଣୁ ସରକାରଟା ବର୍ତ୍ତମାନ ଗୋଟେ କର୍ପୋରେଟ ଗଭର୍ଣ୍ଣାନ୍ସ, ଗୋଟେ ଉଦ୍ୟୋଗୀକରଣ ଶିଳ୍ପ ଭିତ୍ତିକ ସରକାର ଏଠି ଚାଲିଛି। ଏଠି ସାଧାରଣ ଲୋକମାନଙ୍କ ପାଇଁ କିଛି ହବନି। ସାଧାରଣ ଲୋକ ଦୈନନ୍ଦିନ ଭାବରେ କ୍ରୂରତାର, ଅସାମାଜିକତାର, ନଗ୍ନ ଅତ୍ୟାଚାର ଶିକାର ହେବେ ଆଉ ହଉଛନ୍ତି ମଧ୍ୟ। ଏଟା ଗୋଟେ ତ ରେଗୁଲେଟେଡ୍ ମାର୍କେଟର ନିୟନ୍ତ୍ରିତ ହେଇନି, ଆଉ ଦିସ୍ ଆସେମ୍ବ୍ଲି ଇଜ୍ ଏ ଫିସ୍ ମାର୍କେଟ, ଆଇ ଥିଙ୍କ୍ ସୋ। ଏ ଆସେମ୍ବ୍ଲି ଗୋଟେ ମତ୍ସ୍ୟ ଉତ୍ପାଦନର ଆଶ୍ରୟସ୍ଥଳୀ ହେବା କଥା, ଏଠି ମତ୍ସ୍ୟ ଉତ୍ପାଦନ ହେବା କଥା, ଲୋକମାନଙ୍କୁ ମାଛ ଡାଇରୀ ଫାର୍ମ ଏଗୁଡ଼ା ସବୁ କରିବା କଥା, ଇଏ ଆସେମ୍ବ୍ଲିରେ ଏଇ ଚେତନା ସୃଷ୍ଟି ହେବା କଥା। ଇଏ ଆସେମ୍ବ୍ଲି ଗୋଟେ ଭୋଗବାଦର ଆସେମ୍ବ୍ଲି ହେଉଛି, ଏଠି ଆସେମ୍ବ୍ଲିରେ ପଇସା ଖର୍ଚ୍ଚ ହେଉଛି, ଏ ଲୋକଙ୍କର କିଛି କ୍ୱାଲିଟି ନାହିଁ, ଏମାନେ ଏଇ ଜିନିଷ ନେଇପାରିବେ ବୋଲି ଆଙ୍କର କିଛି କ୍ୱାଲିଟି ନାହିଁ, କି ସେମାନେ ନେଉଛନ୍ତି କିଛି ମୂର୍ଖମାନଙ୍କୁ। ଆପଣ ଦେଖିବେ ଗୋଟେ କର୍ପୋରେଟ ଉତ୍ଥାନ ହେଲା ପରେ କିଛି ମୂର୍ଖମାନଙ୍କୁ ସେମାନେ ରଖନ୍ତି, କାରଣ ମୂର୍ଖମାନେ ତାଙ୍କ ଉପରେ ହାତ ଟେକିବେ, ସେଇ ହାତ ଟେକା ଗଭର୍ଣ୍ଣମେଣ୍ଟ ଏଇଟା ଚାଲିଛି। ଦିସ୍ ଗଭର୍ଣ୍ଣମେଣ୍ଟ ଇଟ୍ ଇଜ୍ ସେଣ୍ଟର, ଇଟ୍ ଇଜ୍ ଆଟ୍ ଷ୍ଟେଟ୍, ବଟ୍ ଆଇ ଡୋଣ୍ଟ ଫିଲ୍ ଏନିଥିଙ୍ଗ୍, ଇଟ୍ ଇଜ୍ ହାପିନେସ୍ ଫର୍ ବଜେଟ୍।